मयूरभंज करंजिया एवं जशीपुर निर्वाचन मंडली रे नामांकन दाखल करिसेंति प्रार्थी करंजिया ब्लॉक एवं उपजिलापालंक कार्यालय रे प्रार्थीपत्र दाखल होईचि। शेष दिन सुधा मोट 39 जण जिला परिषद प्रार्थी सेमानकर प्रार्थीपत्र दाखल करिसेंति। सेपरि करंजिया ब्लॉक ठारे 150 टी वार्ड मेंबर पद पई 181 जण एवं 15 टी पंचायत रो सरपंच पई 32 जण एवं समिति सभ्य पद पई 36 जण प्रार्थीपत्र दाखल करिसेंति। ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଆମେ ଗାଁ ଗଣାକୁ ସବୁ ବୁଲିବା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗରିବ ଲୋକ ଅଛନ୍ତି ଆମର, ଯେତେ ତାଙ୍କ ଯୋଜନା ପହଞ୍ଚି ପାରୁନାହିଁ, ସେମାନଙ୍କୁ ଆକୁ ଆଣିକି ତାଙ୍କୁ ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ହେଉଛି ତାଙ୍କୁ ସୁଯୋଗ ପହଞ୍ଚାଇବାକୁ ସାହାଯ୍ୟ କରିବା। ସାଧାରଣ ଖଟିଖିଆ ଚାଷୀ ଆଉ ମୂଲିଆ ଶ୍ରେଣୀର ଲୋକ ଯେଉଁମାନେ ଅବହେଳିତ ସରକାରୀ ଯୋଜନାରୁ ହେଉଛନ୍ତି, ତାଙ୍କୁ ଆମେ ସରକାରୀ ସୁବିଧା କେମିତି ପାଇପାରିବେ ସେଥିପାଇଁ ତାଙ୍କ ନିକଟକୁ ଯାଇ ଆମେ ଭୋଟ୍ ଭିକ୍ଷା କରୁ।